ଆଜି ଯେନ୍ ଆମେ ପ୍ରେସମିଟ୍ କରୁଛୁ ଯେ ଆମର ଗତ 7, 8, 9, 10 ଡିସେମ୍ବରରେ ଆମର ଦିଲ୍ଲୀର ବୁରାଡ଼ିରେ ନ୍ୟାସନାଲ୍ କନଫରେନ୍ସ ହେଇଥିଲା, ସେନ ଆମେ 6ଟା ପ୍ରସ୍ତାବ ପାରିତ କରିଥିଲୁ। ସେ ପ୍ରସ୍ତାବକେ ନେଇକରି ଆଜି ଆମେ ପ୍ରେସମିଟ୍ କରୁଛୁ। ସେ ଆମର 6ଟା ପ୍ରସ୍ତାବ ହଉଛେ ଯେ ଗୁଣବତ୍ତା ଶିକ୍ଷା ଲାଗି ଆମର ଦୁଇ ଗଭର୍ଣ୍ଣମେଣ୍ଟ ମିଶିକରି ମାନେ ଷ୍ଟେପ୍ ନେବାର ଆବଶ୍ୟକତା ଅଛେ। 2 ନମ୍ବର ପ୍ରସ୍ତାବ ହଉଛେ ଯେ ଆଜିର ଯୁବକମାନେ ସୋସିଆଲ ମିଡ଼ିଆରେ ଯେନ୍ ମାତି ଦେଇଛନ୍, ସେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛେ। 3 ନମ୍ବର ହଉଛେ ଯେନ୍ ଭାରତ ଆଜି କୂଟନୀତି କ୍ଷେତ୍ରରେ ନିଜକେ ବିଶ୍ୱଗୁରୁ ଭାବେ ପ୍ରମାଣିତ କରିପାରିଛେ, ତାକେ ଆମେ ସମର୍ଥନ ଜଣାଉଛୁ। 4 ନମ୍ବର ପ୍ରସ୍ତାବ ହଉଛେ ଯେ ଆମର ମାନେ ଯେନ୍ ଆମର ନାରୀ ବନ୍ଧନ ଅଧିନିୟମ ଆଜି ପାରିତ ମାନେ ହେଲା ଆମର ପାର୍ଲାମେଣ୍ଟରେ, ତାକେ ଏବିପି ଗୋଟେ ଐତିହାସିକ ପଦକ୍ଷେପ ବୋଲିକରି ମାନୁଛେ। 5 ନମ୍ବର ପ୍ରସ୍ତାବ ହଉଛେ ଯେନ୍ ଆସନ୍ତା 22 ତାରିଖ ଆମର ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାର ଲାଗି ଯାଉଛେ, ତାକେ ବିଦ୍ୟାର୍ଥୀ ପରିଷଦ ଭାରତୀୟ ସ୍ୱାଭିମାନର ପ୍ରତୀକ ବୋଲିକରି ମାନୁଛେ। ଆଉ ତାର ସାଙ୍ଗେ 1ରୁ 15 ଜଣ ଅକ୍ଷତ ବଣ୍ଟନ ନିମନ୍ତ୍ରଣ ପତ୍ର ବଣ୍ଟନ ହେବା, ସେଥିରେ ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣ ଭାବରେ ପୁରା ଗାଁ ଗାଁ ବୁଲିକରି ପଢ଼ାପଢ଼ା ବୁଲିକରି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରିବା। ହେନ୍ତା ଆମର ଦେଖନ୍ତୁ ଆଜି ରାଜ୍ୟରେ ଅଧ୍ୟାପକ ପଦବୀ 50% ଅଧିକା ଖାଲି ଅଛି। ଜିଏମ୍ ୟୁନିଭର୍ସିଟିରେ ମାତ୍ର 3ଟା ମାନେ ପ୍ରଫେସର ଅଛନ୍, ମାନେ ମାତ୍ର 12ଟା ସେଙ୍କ୍ସନ୍ ପ୍ରଫେସର ଅଛନ୍, ବାକି ଗେଷ୍ଟ ଲେକ୍ଚରରେ କାମ ଚାଲିଛି। ଆମର OUT 4ଟା OUT କଲେଜର ICR ମାନ୍ୟତା ନାଇଁ ନା, ମେଡ଼ିକାଲ କଲେଜ ଖୋଲିଗଲା ବହୁତଟେ ମେଡ଼ିକାଲ ରିଲେଟେଡ଼ ପ୍ରଫେସର ନାଇଁ ନା, ଆରୁ କଲେଜ ଇଲେକ୍ସନ୍ ନାଇଁ ହେବାର କାରଣରୁ ଷ୍ଟୁଡେଣ୍ଟ ଲିଡରସିପ୍ ନାଇଁ ପଡ଼ବାର। ତାର ଏଗେନଷ୍ଟରେ ଯଦି ଦେଖିବେ BJD ପ୍ରତି କ୍ୟାମ୍ପସରେ YDP ନାଁରେ ନିଜର ବ୍ୟାନର ମାରିକରି ମୁଖ୍ୟମନ୍ତ୍ରୀଙ୍କର ବ୍ୟାନର ମାରିକରି ଖାଲି ରାଜନୀତିକରଣ କରୁଛି, ଆଉ ଲାଖ ଲାଖ ପଇସା ଖର୍ଚ୍ଚ କରିକରି ମାନେ ଫଙ୍କସନ୍ କରୁଛି, କିନ୍ତୁ ସେ ଲାଖ ଟଙ୍କା ଖର୍ଚ୍ଚ କରିକରି ମାନେ କେନ୍ତା କରି କ୍ୱାଲିଟି ଏଜୁକେସନ୍ ପଢ଼ି ପାର୍ବା ସେଥିଲାଗି ଚିନ୍ତା ନାଇଁ କର୍ବା। ସେଥିଲାଗି ବିଦ୍ୟାର୍ଥୀ ପରିଷଦ ଆସନ୍ତା January 12 ତାରିଖରୁ ଷ୍ଟୁଡେଣ୍ଟମାନଙ୍କୁ କ୍ୟାମ୍ପସ୍ ଚାଲ ଅଭିଯାନ ମାଧ୍ୟମରେ ଆମେ ଆନ୍ଦୋଳନ ସ୍ତରକେ ଯିମୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ପିଲାମାନଙ୍କର ମନେ ଗୋଟେ କ୍ୟାମ୍ପସ୍ ନେଇ ଯିବାର ସୋସିଆଲ ମିଡ଼ିଆ କି ଆମର ଅଲଗା ବିଷୟକେ ନେଇକରି ଯେନ୍ ଗୋଟେ କ୍ୟାମ୍ପସ୍ ପ୍ରତି ଯେନ୍ ଗୋଟେ ଲଗାମଟେ କମିଯାଇଛି, ସେଥିଲାଗି ବିଦ୍ୟାର୍ଥୀ ପରିଷଦ January 12ରୁ କ୍ୟାମ୍ପସ୍ ଚାଲ ଅଭିଯାନ କରିବା। ଆଉ ତାର ସାଙ୍ଗେ ସାଙ୍ଗେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ନବୀନ ନିବାସ ଘେରାଓ କ୍ୟାମ୍ପସ୍ ତର ଆନ୍ଦୋଳନ କରିକରି ଆମର କାମ ବର୍ଷ ସାରା କାମ ଆଗେ କରିବା। ତାର ସାଙ୍ଗେ ଆମର ଲାଗି ଖୁସିର ବିଷୟ ଯେ ସମ୍ବଲପୁରର ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ ଆମର ସୀତାଂଶୁ ଜଗର ବରେ ଭାଇ ମନୋନୀତ ହେଇଛନ୍, ଆଉ ହେନ୍ତା ରାଜ୍ୟର ସହ ସମ୍ପାଦିକା ଭାବେ ଆମର ସିମରନ ପ୍ରଧାନ ଭଉଣୀ ମନୋନୀତ ହେଇଛନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।